ଆଲବମ୍ଙ୍କର ରିପେୟାରିଂ ଚାଲିଛି। ରିପେୟାରିଂ ସେଇଟା ଗୋଟେ ୱାସର୍ ଆଣିକିରି ତାକୁ ରିପେୟାରିଂ କରିବାରେ ଲାଗିଛନ୍ତି। ପୁରା ସକାଳୁ ସକାଳ 5ଟାରୁ ଲାଗିଛନ୍ତି, ଏପର୍ଯ୍ୟନ୍ତ 9ଟା ବାଜିଲେ। ତାଙ୍କର ଏପର୍ଯ୍ୟନ୍ତ ବି ସରିନି, କେମିତି ହବ କି ନ ହବ ପୁରା କନଫ୍ୟୁଜ୍ରେ ଅଛନ୍ତି। ପୁରା କନଫ୍ୟୁଜ୍ରେ ପଡ଼ି ଯାଇଛନ୍ତି, କ'ଣ କରିବ କ'ଣ ନାହିଁ। ଗ୍ରିସ୍ ଲଗେଇଲଣି ସେଥିରେ ଅଡିଓ କରିଛ ଗ୍ରିସ୍ ଲଗେଇ ତାକୁ ଆମ ପୁରା ରେଡ଼ି କରିବାକୁ ଚାହୁଁଛନ୍ତି। ଆରେ ହେଇଯିବା ଚାଲିବ ପାୱାର ଟିଲର ମାନେ ନେଇ ହଳ କରିବେ ଇଏ କର। ଦେଖନ୍ତୁ ଲାଟିନ୍ 3 4 5 6 7 ବେରିଙ୍ଗଟା କେତେ ପଇଲା? 400 ଟଙ୍କା ବେରିଙ୍ଗ ପଇଲା। କଟାକଟି କରିନାହାନ୍ତି ବେରିଙ୍ଗ? ଏସବୁ ତ ହଁ ଏବେ ସବୁ ରାସ୍ତାରେ ଚେଞ୍ଜ କରିସାରିଲେ। କିନ୍ତୁ ପଇସା ପ୍ରବଳ, ମାନେ ପଇସା ସେଠି ଅଜସ୍ର ପଇସା ନେବେ, ଖାଲି ପଇସା ନେଇକି ଯିବାର ଅଛି। ହଁ ଚାଲିଛି, ସେଟ୍ ହେଇନି, ସେଟ୍ ଏବେ ହେଇଗଲା। ଆମ ରୁନି ସେଠି ଯାଇକି ବ୍ଲଡ୍ ଟେଷ୍ଟ କରୁଥିଲା। ଆମ ରୁନି ଆଉ ଆମ ରୁନି